ମାନେ ଆଜିର ପାଠଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ହଉ ପିଲାମାନେ, ତୁମେ ରାତିରେ କେବେ ଜାତୀୟ ରାଜପଥରେ ଯାଇଛ? ହଁ, ଯାଇଥିବ ନିଶ୍ଚୟ। ରାସ୍ତାର ଉଭୟ ପାର୍ଶ୍ୱରେ ରାତିରେ ଯାନବାହନର ଆଲୁଅ ପଡ଼ିଲେ ରାସ୍ତାର ଉଭୟ ପାର୍ଶ୍ୱରେ ନାଲି ଓ ମଝିରେ ଧଳା ରଙ୍ଗର ଆଲୁଅ ଦେଖାଯାଏ। ରାତିରେ ଟେବୁଲ ଘଣ୍ଟା କିମ୍ବା ହାତ ଘଣ୍ଟା ଚିକ୍ ଚିକ୍ କରୁଥିବାର ଦେଖିଥିବ ନିଶ୍ଚୟ। ତେବେ ତୁମ ମନରେ ଏହି ଚିକ୍ ଚିକ୍ କରୁଥିବା ପଦାର୍ଥଟି କ'ଣ ଜାଣିବାକୁ ଆଗ୍ରହ ହେଉଥିବ। ଏହି ପଦାର୍ଥଟି ହେଉଛି ରେଡିୟମ୍। ଆଜି ଏହି ଅଧ୍ୟାୟରେ ଆମେ ଏହାକୁ ଆବିଷ୍କାର କରିଥିବା ନୋବେଲ ପୁରସ୍କାର ବିଜେତା ମହିୟସୀ ମହିଳା ମାଡାମ କ୍ୟୁରୀଙ୍କ ବିଷୟରେ ଜାଣିବା। ଏହି ବିଷୟଟିକୁ ପଢ଼ିବା ଆଗରୁ ଆମେ ତାର ଲେଖକଙ୍କ ବିଷୟରେ ସମ୍ୟକ ଧାରଣା ପାଇବା। ଏହି ବିଷୟଟିର ଲେଖକ ହେଉଛନ୍ତି ଶ୍ରୀ ଶୈଳେଶ ଚନ୍ଦ୍ର ପଟ୍ଟନାୟକ। ସେ 1935 ମସିହା ନଭେମ୍ବର ମାସ 9 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚିତ କଥା ପରି କଥା ପଦେ, ନିଶ୍ଚଳ ନୂପୁର ଓ ତୁମେ ଆମେ ସେମାନେ ନାଟକ ଗ୍ରନ୍ଥ ଓଡ଼ିଆ ସାହିତ୍ୟର ଅମୂଲ୍ୟ ସମ୍ପଦ। ଏହା ବ୍ୟତୀତ ତାଙ୍କର ଶିଶୁ ଉପଯୋଗୀ ବହୁ ରଚନା ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ହେଉଛି। ହଉ ପିଲାମାନେ, ଲେଖକ ପରିଚୟ ଆମେ ଜାଣିଲେ। ଏହା ବିଷୟରେ ବିଷୟର ପୃଷ୍ଠଭୂମି ବିଷୟରେ ଟିକେ ଆଲୋଚନା କରିବା। ବୈଜ୍ଞାନିକମାନେ ବହୁ ତ୍ୟାଗ ଓ ସାଧନା ବଳରେ ନୂଆ ନୂଆ ଆବିଷ୍କାର ଉଦ୍ଭାବନ କରିଥାନ୍ତି। ସେମାନଙ୍କ ତ୍ୟାଗ ଓ ସାଧନାର ଫଳ ମନୁଷ୍ୟ ସମାଜକୁ ସୁଖ ଓ ସମୃଦ୍ଧି ଆଣିଦେବା ସଙ୍ଗେ ସଙ୍ଗେ ଦେଶକୁ ପ୍ରଗତି ପଥରେ ଆଗେଇ ନିଏ। ସେହିପରି ମାଡାମ କ୍ୟୁରୀ ଓ ତାଙ୍କ ସ୍ୱାମୀ ପ୍ୟାରି କ୍ୟୁରୀଙ୍କ ମିଳିତ ଉଦ୍ୟମରେ ଉଦ୍ଭାବିତ ରେଡିୟମ୍ ଚିକିତ୍ସା ବିଜ୍ଞାନକୁ ଏକ ଅନନ୍ୟ ଉପହାର। ଏହି ପ୍ରବନ୍ଧରେ ରେଡିୟମର ଉଦ୍ଭାବକ ମାଡାମ କ୍ୟୁରୀଙ୍କ ଜୀବନରୁ କେତେକ ସ୍ମରଣୀୟ ଘଟଣା ଆଲୋଚନା କରାଯାଇଛି। ସାଧନା ଓ ଅଧ୍ୟବସାୟ କିପରି ମାନବ ସମାଜକୁ ସାଫଲ୍ୟମଣ୍ଡିତ କରେ ତାହା ମାଡାମ କ୍ୟୁରୀଙ୍କ ଜୀବନରୁ ଜଣାପଡ଼େ। ହଉ ପିଲାମାନେ, ଆଜି ପାଇଁ ଏତିକି ପଢ଼ିବା। ଆଉ ତୁମେ ଏହାକୁ ଭଲ ଭାବରେ ପଢ଼ିବ, ବାପା ମାଙ୍କ ଠାରୁ ବୁଝିବ। ଆଉ ଧନ୍ୟବାଦ। ପିଲାମାନେ, ଆଜିର ପାଠଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ହଉ ପିଲାମାନେ, ତୁମେ ରାତିରେ କେବେ ଜାତୀୟ ରାଜପଥରେ ଯାଇଛ? ହଁ, ଯାଇଥିବ ନିଶ୍ଚୟ। ରାସ୍ତାର ଉଭୟ ପାର୍ଶ୍ୱରେ ରାତିରେ ଯାନବାହନର ଆଲୁଅ ପଡ଼ିଲେ ରାସ୍ତାର ଉଭୟ ପାର୍ଶ୍ୱରେ ନାଲି ଓ ମଝିରେ ଧଳା ରଙ୍ଗର ଆଲୁଅ ଦେଖାଯାଏ। ରାତିରେ ଟେବୁଲ ଘଣ୍ଟା କିମ୍ବା ହାତ ଘଣ୍ଟା ଚିକ୍ ଚିକ୍ କରୁଥିବାର ଦେଖିଥିବ ନିଶ୍ଚୟ। ତେବେ ତୁମ ମନରେ ଏହି ଚିକ୍ ଚିକ୍ କରୁଥିବା ପଦାର୍ଥଟି କ'ଣ ଜାଣିବାକୁ ଆଗ୍ରହ ହେଉଥିବ। ଏହି ପଦାର୍ଥଟି ହେଉଛି ରେଡିୟମ୍। ଆଜି ଏହି ଅଧ୍ୟାୟରେ ଆମେ ଏହାକୁ ଆବିଷ୍କାର କରିଥିବା ନୋବେଲ ପୁରସ୍କାର ବିଜେତା ମହିୟସୀ ମହିଳା ମାଡାମ କ୍ୟୁରୀଙ୍କ ବିଷୟରେ ଜାଣିବା। ଏହି ବିଷୟଟିକୁ ପଢ଼ିବା ଆଗରୁ ଆମେ ତାର ଲେଖକଙ୍କ ବିଷୟରେ ସମ୍ୟକ ଧାରଣା ପାଇବା। ଏହି ବିଷୟଟିର ଲେଖକ ହେଉଛନ୍ତି ଶ୍ରୀ ଶୈଳେଶ ଚନ୍ଦ୍ର ପଟ୍ଟନାୟକ। ସେ 1935 ମସିହା ନଭେମ୍ବର ମାସ 9 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚିତ କଥା ପରି କଥା ପଦେ, ନିଶ୍ଚଳ ନୂପୁର ଓ ତୁମେ ଆମେ ସେମାନେ ନାଟକ ଗ୍ରନ୍ଥ ଓଡ଼ିଆ ସାହିତ୍ୟର ଅମୂଲ୍ୟ ସମ୍ପଦ। ଏହା ବ୍ୟତୀତ ତାଙ୍କର ଶିଶୁ ଉପଯୋଗୀ ବହୁ ରଚନା ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ହେଉଛି। ହଉ ପିଲାମାନେ, ଲେଖକ ପରିଚୟ ଆମେ ଜାଣିଲେ। ଏହା ବିଷୟରେ ବିଷୟର ପୃଷ୍ଠଭୂମି ବିଷୟରେ ଟିକେ ଆଲୋଚନା କରିବା। ବୈଜ୍ଞାନିକମାନେ ବହୁ ତ୍ୟାଗ ଓ ସାଧନା ବଳରେ ନୂଆ ନୂଆ ଆବିଷ୍କାର ଉଦ୍ଭାବନ କରିଥାନ୍ତି। ସେମାନଙ୍କ ତ୍ୟାଗ ଓ ସାଧନାର ଫଳ ମନୁଷ୍ୟ ସମାଜକୁ ସୁଖ ଓ ସମୃଦ୍ଧି ଆଣିଦେବା ସଙ୍ଗେ ସଙ୍ଗେ ଦେଶକୁ ପ୍ରଗତି ପଥରେ ଆଗେଇ ନିଏ। ସେହିପରି ମାଡାମ କ୍ୟୁରୀ ଓ ତାଙ୍କ ସ୍ୱାମୀ ପ୍ୟାରି କ୍ୟୁରୀଙ୍କ ମିଳିତ ଉଦ୍ୟମରେ ଉଦ୍ଭାବିତ ରେଡିୟମ୍ ଚିକିତ୍ସା ବିଜ୍ଞାନକୁ ଏକ ଅନନ୍ୟ ଉପହାର। ଏହି ପ୍ରବନ୍ଧରେ ରେଡିୟମର ଉଦ୍ଭାବକ ମାଡାମ କ୍ୟୁରୀଙ୍କ ଜୀବନରୁ କେତେକ ସ୍ମରଣୀୟ ଘଟଣା ଆଲୋଚନା କରାଯାଇଛି। ସାଧନା ଓ ଅଧ୍ୟବସାୟ କିପରି ମାନବ ସମାଜକୁ ସାଫଲ୍ୟମଣ୍ଡିତ କରେ ତାହା ମାଡାମ କ୍ୟୁରୀଙ୍କ ଜୀବନରୁ ଜଣାପଡ଼େ। ହଉ ପିଲାମାନେ, ଆଜି ପାଇଁ ଏତିକି ପଢ଼ିବା। ଆଉ ତୁମେ ଏହାକୁ ଭଲ ଭାବରେ ପଢ଼ିବ, ବାପା ମାଙ୍କ ଠାରୁ ବୁଝିବ। ଆଉ ଧନ୍ୟବାଦ।